ଯନ୍ତ୍ରଣାରେ ଛଟପଟ ସାରା ଓଡ଼ିଶା। ନିଜ ଅଞ୍ଚଳରେ କାମ ନାହିଁ, ପେଟ ପାଇଁ ବାହାର ରାଜ୍ୟକୁ ପ୍ରତିଦିନ ଯାଉଛନ୍ତି ଶହ ଶହ ଦାଦନ। ଆନ୍ଧ୍ର ଓ ତେଲେଙ୍ଗାନାକୁ ଯାଉଛନ୍ତି କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରିର ଯୁବକ। ନବୀନ ସରକାର 25 ବର୍ଷ ହେଲା ଶାସନ କରିଛି, ଆମକୁ କାଣା ଦେଇଛି କି ଆଜ୍ଞା? ଆମକୁ କିଛି ନି ଦେବାର, ଆମକୁ କିଛି ନି ଦେବାର। 25 ବର୍ଷ ସରକାର ହେଲେ ଲୋକଙ୍କୁ କିଛି ଦେଇନାହିଁ, ଏକଥା ଆମେ କହୁନୁ। କହୁଛନ୍ତି ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ଏ ବୟସ୍କ ବ୍ୟକ୍ତି ଜଣକ। 326 ଜାତୀୟ ରାଜପଥ, ଯାହା ଉପାନ୍ତ ମାଲକାନଗିରି ଜିଲ୍ଲା ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ସଂଯୋଗ ହୋଇଛି। ରାଜପଥ ଖୋଲିବା ପରେ ମାଲକାନଗିରି ଏବଂ ଓଡ଼ିଶାର ଅନେକ ଜିଲ୍ଲାରେ ବିକାଶର ନୂଆଧାରା ଆରମ୍ଭ ହୋଇଛି ସତ, କିନ୍ତୁ ଏହି ରାଜପଥ ଏବେ ଓଡ଼ିଶା ପାଇଁ ଏକ ଅଘୋଷିତ ବିପଦ ସୃଷ୍ଟି କରିବାକୁ ଯାଉଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଉଥିବା ବସ୍ଗୁଡ଼ିକରେ ପ୍ରତିଦିନ ଦାଦନ ଖଟିବାକୁ ଯାଉଛନ୍ତି ଯୁବକମାନେ। କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ପ୍ରତିଦିନ ପ୍ରାୟ 15ରୁ 20 ଜଣ ଯୁବକ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯାଉଛନ୍ତି କାମ କରିବାକୁ। ଯାଉଛି ଆଉ କ'ଣ କରିବ, ସେଇଠି 400 ଟଙ୍କା ଦିଏ, ଯାହା ଖାଇବୁ ଯେମିତି ବଞ୍ଚିବ ସେତିକି ଧରିକି ଆଇବୁ, ଆଉ କ'ଣ କରିବୁ। ବିଦେଶରେ କିଛି କି ମାଗିବାକୁ ପଡ଼ିବି ନା, ଯେତେ ବଞ୍ଚିବ ସେତିକି ଧରିକି ଆଇବୁ। ଆଉ ସରକାର ଆମ ପାଇଁ କିଛି କରୁନି, ବାଧ୍ୟ ହେଇକି ଯାଉଛୁ। କାମ କରିବାକୁ ଯାଉଛୁ, ଏଇଟା ସବୁଲେ କାମ, ଏଇଟା ଘର ବିଲ୍ଡିଂର କାମ, ଏଇଟା ଓଡ଼ିଶାର କାମ ତମକୁ କିଛି ବି ନାହିଁ, ମିଳୁନାହିଁ କାମ। ଏଇଟା ହଜାର ହଜାର ଯାଉଛନ୍ତି, ଏଇଟା ସବୁ ବସ୍ରେ ଭର୍ତ୍ତି ଭର୍ତ୍ତି ଯାଉଛନ୍ତି। ନବୀନ ସରକାର 25 ବର୍ଷ ହେଲା ଶାସନ କରିଛି, ଆମକୁ କାଣା ଦେଇଛି କି ଆଜ୍ଞା? ଆମକୁ କିଛି ନି ଦେବାର, ଲୋକେ ଦେଉଛି, ଦେବା ଲୋକ ଦେଉଛି, ଆମକୁ ନି ଦେବାର କିଛି। ହଁ, କାହାକୁ ଭତ୍ତା ପଇସା ଦେଉଛି, କାହାକୁ ଏଇଟା ଦେଉଛି, କୌଣସି ଲୋକେ ଦେଉଛି। ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରି ରାଜ୍ୟ ସରକାର ବର୍ଷକୁ 1 ଲକ୍ଷ ଶିକ୍ଷିତ ଯୁବକଙ୍କୁ ରୋଜଗାର ଦିଆଯିବ ବୋଲି ଘୋଷଣା କରିଥିଲେ। ହେଲେ ଘୋଷଣା ପରେ ସତ ଯେମିତି ଏ ଯୋଜନା ନାଲି ଫିତା ତଳେ ଚାପି ହୋଇ ରହିଛି, ଯେଉଁଥିପାଇଁ ଏବେ ରାଜ୍ୟର ହଜାର ହଜାର ଶିକ୍ଷିତ ଯୁବକ କାମ ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ସେଭଳି କର୍ମ ଓ ରୋଜଗାର ଅଭାବରୁ ମାଲକାନଗିରି ବଣ୍ଡାଘାଟିର ଶହ ଶହ ଯୁବକ ଯୁବତୀ ଏବେ ପଡ଼ୋଶୀ ରାଜ୍ୟ ମୁହାଁ। ନାବାଳିକା ଓ ନାବାଳକ ବି ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିବାର ନଜର ରହିଛି। ଓଡ଼ିଶାର ବିଜେଡି ସରକାର ବିଗତ 24 ପ୍ରକାର ଯେଉଁ ପ୍ରକାର ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଠକିଛନ୍ତି, ଏ କ୍ଷମଣୀୟ ନୁହଁ। ଗତ ବର୍ଷ ଭିତରେ ଲକ୍ଷେ ପାଖାପାଖି ଯୁବକ ଯୁବତୀ ଦାଦନ ଖଟିବାକୁ ଯାଇଛନ୍ତି, ଏବଂ ମୋଟ ଉପରେ ଯଦି ଦେଖିବା ତାହେଲେ ଓଡ଼ିଶାର 10 ଲକ୍ଷ ଭାଇ ଭଉଣୀମାନେ ବର୍ତ୍ତମାନ ଦାଦନ ଖଟୁଛନ୍ତି, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ, ସୁରତ ପରି ସହରମାନଙ୍କରେ ଯାଇକରି। ଯେଉଁ 25 ବର୍ଷର ସରକାର ଏଠି ଡିମ୍ଡୁମା ମାରୁଛନ୍ତି ଓଡ଼ିଶା ସରକାର, ଯେ ଆମେ କର୍ମସଂସ୍ଥାନ ଦେଇଛୁ, ଲେବର ରେଜିଷ୍ଟ୍ରେସନ କରିଛୁ, ଏବଂ ଯାହା ଯାହା ବେନିଫିଟ୍ ଦେଉଛୁ ବିଭିନ୍ନ, ଯେପରି ଅକାମୀ ହୋଇଗଲେ କିମ୍ବା ମୃତ୍ୟୁବରଣ କଲେ ତାହା ସମ୍ପୂର୍ଣ୍ଣ ଫେଲ୍ ହୋଇଛି, ଯାହା ବି ଦେଉଛନ୍ତି ସେଟା ସମୁଦ୍ରକୁ ସଂଖ୍ୟା ମାତ୍ର। ଇଏ ତ ଭାତହାଣ୍ଡିରୁ କେତୋଟି ଦିନ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଦାଦନ ଯନ୍ତ୍ରଣାର ଏମିତି ମାଳମାଳ କାହାଣୀ। ଏହାକୁ ନେଇ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, କୁଆଡ଼େ ରାଜ୍ୟକୁ 1 ନମ୍ବର କରେଇଲେ, ଓଡ଼ିଶାରେ ମାନେ 1 ନମ୍ବର କଲେ ପଳାୟନରେ। ମୁଖ୍ୟମନ୍ତ୍ରୀ ହିଞ୍ଜିଳି କାଟିରୁ ପ୍ରତିନିଧିତ୍ୱ କରୁଛନ୍ତି, ସବୁଠୁ ଅଧିକା ମାଇଗ୍ରେସନ ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ, ଏଇଟା କାହାକୁ ଅଛପା ନାହିଁ। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନର କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ପ୍ରତିନିଧିତ୍ୱ କରିବା ପାଇଁ। ଯେଉଁ କାମ ଆପଣ 24 ବର୍ଷରେ କରିପାରିଲେ ନାହିଁ, ପାଣି ଦେଲେ ନାହିଁ, ଡାକ୍ତର ଦେଲେ ନାହିଁ, ଶିକ୍ଷକ ଦେଲେ ନାହିଁ, ରୋଜଗାର ଦେଲେ ନାହିଁ, ଆଉ ଦେଲେ କ'ଣ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।